ତାପ ଓ ତାପର ସଞ୍ଚରଣ। ପିଲାମାନେ, ତାପ ମୁଖ୍ୟତଃ ସଞ୍ଚରିତ ହେଉଛି ଗୋଟେ ମାଧ୍ୟମରୁ ଆଉ ଗୋଟେ ମାଧ୍ୟମ। କେମିତି ଜାଣୁଛେ? ଘରେ ଦେଖିବ ରୋଷେଇ କଲାବେଳେ ମା ହାଣ୍ଡି ବସେଇଥିବେ, ଟିକେ ସମୟ ପରେ କ'ଣ ହେଇଥିବ, ତୁମ ହାତକୁ ଉପରକୁ ତାତୁଛି, ହଁ କି ନାହିଁ? ଆମେ ଧରିବା ପାଇଁ କ'ଣ କପଡ଼ା କି କ'ଣ ବ୍ୟବହାର କରୁଛେ। ଏଥିରୁ ଆମେ ଜାଣୁଛେ ଯେ ତାପ ସଞ୍ଚରିତ ହେଇକି ଯାଉଛି, ଗୋଟିଏ ମାଧ୍ୟମରୁ ଆଉ ଗୋଟେ ମାଧ୍ୟମକୁ ଯାଉଛି। ଯେତେବେଳେ ଖରାଦିନେ ତୁମେ ବାହାରେ ଠିଆ ହେଇଥିବ, ଦେଖିବ ତାପ ସୂର୍ଯ୍ୟାଲୋକରୁ ସଞ୍ଚରିତ ହେଇକି ତୁମ ଦେହକୁ ଯାଉଛି, ତେଣୁ ତୁମ ଦେହ ତାତୁଛି। ତେଣୁ ଆମେ କ'ଣ ହେଉଛେ, କିଛି ସମୟ ପରେ ଘରକୁ ପଳେଇ ଆସୁଛେ। ଦେଖ, ଗୋଟେ 3ଟା ବାଉଲ୍ ନେବ ବା 3ଟା ବିକର ନେବ। ଗୋଟେ ବିକରରେ ଗରମ ପାଣି, ଆଉ ଗୋଟେ ବିକରରେ ସାଧାରଣ ପାଣି, ଆଉ ଗୋଟେ ବିକରରେ ଥଣ୍ଡା ପାଣି ନେବ। 3ଟି ଯାକରେ ଆମେ କ'ଣ କରିବା? ହାତ ବୁଡ଼େଇବା। ପ୍ରଥମ ବିକର ଗରମ ପାଣିରେ ହାତ ବୁଡ଼େଇବା, ଆମ ହାତକୁ କ'ଣ ହେବ? କିଛି ଉଷ୍ମତା ଫିଲ୍ ବା ଅନୁଭବ ହେବ। ସାଧାରଣ ପାଣି ଯେଉଁଠି ଆମକୁ କିଛି ମଧ୍ୟ ଲାଗିବ ନାହିଁ। ସେମିତି ଥଣ୍ଡା ପାଣି ଯେଉଁଠି ଅଛି, ଥଣ୍ଡା ପାଣିରେ ଯେତେବେଳେ ମୁଁ ହାତ ବୁଡ଼େଇବି, କ'ଣ ହେବ? ମୋ ହାତ ବହୁତ ଜୋରରେ ଥଣ୍ଡା ଲାଗିବ। ଆଚ୍ଛା ପିଲେ, କହିଲ କାହିଁକି ଏମିତି ହେଲା? କ'ଣ କାରଣ ପାଇଁ ଏମିତି ହେଲା? ଶରୀରରେ ତାପମାତ୍ରା ଯେତିକି ଥିଲା ତା ଅନୁସାରେ ତାଠୁ ଅଧିକ ବା କମ୍ ତାପମାତ୍ରା ସେ ବିକରରେ ହେବା ଯୋଗୁରୁ ଆମେ କ'ଣ ହେଲା? ତାପର ସଞ୍ଚରଣ ହେଲା। ସେଠି ଅଧିକ ଗରମ ଥିଲା, ସେ ଗରମ ପାଣି ଯେତେବେଳେ ଆମ ହାତ ସଂସ୍ପର୍ଶରେ ଆସିଲା, ତାଠୁ ଅଧିକ ଗରମ ନିଶ୍ଚୟ ଅଛି। ଉଚ୍ଚ ମାଧ୍ୟମରୁ ନିମ୍ନ ମାଧ୍ୟମକୁ ତାପ ସଞ୍ଚରିତ ହୁଏ। ତାପ କେଉଁ ମାଧ୍ୟମରୁ କେଉଁ ମାଧ୍ୟମକୁ ସଞ୍ଚରିତ ହୁଏ? ଉଚ୍ଚ ମାଧ୍ୟମରୁ ନିମ୍ନ ମାଧ୍ୟମକୁ। ତେଣୁ ଯେତେବେଳେ ଉଚ୍ଚ ମାଧ୍ୟମରୁ ନିମ୍ନ ମାଧ୍ୟମ ଆଡ଼େ ପ୍ରବାହିତ ହେଲା, ତେଣୁ ଅଧିକ ଉଚ୍ଚ କେଉଁଠି ଥିଲା? ପାଣି ବିକର ଭିତରେ ଗରମ ପାଣି। ହାତ କ'ଣ ଥିଲା? କମ୍ ତାପମାତ୍ରା। ତେଣୁ ଗରମରୁ ତା ଥଣ୍ଡା ଆଡ଼କୁ ପ୍ରବାହିତ ହେଲା। ତେଣୁ ଆମେ ଜାଣିପାରିଲେ ଯେ ଆମ ହାତକୁ କିଛି ତାପ ଅନୁଭୂତ ହେଲା। ଏହାକୁ କ'ଣ କୁହାଯାଏ? ତାପମାତ୍ରା ହେଲା। Hot and cold feeling of the କ'ଣ ହିଟ୍, ମାନେ ଯଦି ଆମ ହାତକୁ ଗରମ ବା ଥଣ୍ଡା ଅନୁଭୂତିକୁ ଆମେ କ'ଣ କହୁଛେ? ତାପମାତ୍ରା। ବୁଝି? ତାହେଲେ ଥଣ୍ଡା ପାଣିରେ ବୁଡ଼େଇଲେ ହାତ କ'ଣ ହେବ? ବହୁତ ଥଣ୍ଡା ଲାଗିବ। କାହିଁକି? ଆମ ହାତରେ ଥିବା ତାପମାତ୍ରା ଗୁଡ଼ାକ ବରଫ ଶୋଷି ନେଲା, ଯାହାଦ୍ୱାରା ବରଫର ତାପମାତ୍ରା ତାହେଲେ କେଉଁଠିକି ଆସିବ? ଆମ ହାତକୁ। ତେଣୁ ଆମ ହାତ କ'ଣ ହେଲା? ଅଧିକ ଥଣ୍ଡା ଲାଗିଲା। ସାଧାରଣ ପାଣି ଭିତରେ କ'ଣ ହେଲା ନା, ପାଣି କୌଣସି ପ୍ରକାର ଇଫେକ୍ଟ ଆମ ଉପରେ ପକାଇଲା ନାହିଁ। ତାପମାତ୍ରା ଆମେ ଜାଣିଲେ ଯେ ଆମେ ସ୍ପର୍ଶ ଅନୁଭୂତି ଦ୍ୱାରା କୌଣସି ବସ୍ତୁର ତାପୀୟ ଅବସ୍ଥା, ବୁଝିଲେ? ସ୍ପର୍ଶ ଦ୍ୱାରା ବସ୍ତୁର ତାପୀୟ ଅବସ୍ଥାକୁ କ'ଣ କୁହାଯାଏ? ତାପମାତ୍ରା। ମୁଁ ଯେଉଁଟା କହିଲି, hot and cold feeling of a substance. ଯଦି କୌଣସି ଏକ ବସ୍ତୁର ତାପୀୟ ଅବସ୍ଥାର ଅନୁଭୂତି, ସ୍ପର୍ଶ ଅନୁଭୂତି ଦ୍ୱାରା କୌଣସି ବସ୍ତୁର ତାପୀୟ ଅବସ୍ଥାକୁ ଆମେ ଯେତେବେଳେ ଜାଣିପାରୁଛେ, ତାକୁ ଆମେ କ'ଣ କହୁଛେ ନା ତାପମାତ୍ରା। ବୁଝା ପଡ଼ୁଛି? ଏଇ ତାପମାତ୍ରା ମାପିବା ପାଇଁ ଆମେ କ'ଣ ବ୍ୟବହାର କରୁଛେ ନା ଥର୍ମୋମିଟର। ଥର୍ମୋମିଟର କ'ଣ ପାଇଁ ବ୍ୟବହାର କରାଯାଏ ନା ତାପମାତ୍ରା। ଆମ ଶରୀରରେ ଯେତେବେଳେ ଅଧିକ ତାପମାତ୍ରା ହେଇଥାଏ, ସେତେବେଳେ ଆମକୁ ଡକ୍ଟର ଥର୍ମୋମିଟରରେ ପରୀକ୍ଷା କରନ୍ତି ବା ବ୍ଲଡ଼ ଟେଷ୍ଟ ସାମ୍ପଲ୍ ଦେଇକି ଆମେ ଟେଷ୍ଟ କରୁ। କିନ୍ତୁ ତାପମାତ୍ରା ଜାଣିବା ପାଇଁ ଆମେ ଆଗ କ'ଣ ବ୍ୟବହାର କରୁଥିଲେ? ଥର୍ମୋମିଟର। ଆଚ୍ଛା, ତାପମାନ ଯନ୍ତ୍ର କିଭଳି ହୋଇଥାଏ? ତାର ଆକୃତି କିଭଳି? ଏହାର ଦୈର୍ଘ୍ୟ 10 ସେମି। ଏହା ଗୋଟିଏ ସରୁ ଏକ ସମାନ କାଚ ନଳୀ ଅଟେ। ଏହାର ଗୋଟିଏ ପ୍ରାନ୍ତ ଚକଚକ କରୁଛି। ଏହି ପ୍ରାନ୍ତକୁ ତାପମାନ ଯନ୍ତ୍ରର ବଲ୍ବ କୁହାଯାଏ। ତାର ଗୋଟିଏ ପାର୍ଶ୍ୱ ଚକଚକ ଦେଖାଯାଉଥାଏ, ତାକୁ ଆମେ କ'ଣ କହୁ? ବଲ୍ବ ବୋଲି କହୁ। ଏହା ଅଧିକ ପତଳା ଅଟେ। ଦେଖିବ, ଯେତେବେଳେ ଥର୍ମୋମିଟରକୁ ଆମ କାଖ ତଳେ କିମ୍ବା ଜିଭ ତଳେ ରଖିବା, ସେ ଦେଖିବ ତରଳ ହେଇକି ଗୋଟେ ଭିତରୁ କିଛି ଅଂଶ ପ୍ରବାହିତ ହେଉଛି। ସେଇଟା କ'ଣ ନା ପାରଦ। ବୁଝିଲା? ସେ ଯେତେବେଳେ ଅଗ୍ରଭାଗରେ ଅଛି, କାଚ ନଳୀର ବାକିତକ ଅଂଶ ଏକ କୌଶିକ ନଳୀ ଅଟେ। କୈଶିକ ନଳୀ, ଅତି ସରୁ ନଳୀ, ସୂକ୍ଷ୍ମ ନଳିକା। ଏହି କୈଶିକ ନଳୀ ଅଂଶରେ 2ଟି ସ୍କେଲ୍ ଅଛି। ଗୋଟେ ହେଲା ଫାରେନହାଇଟ୍ ସ୍କେଲ୍, ଆଉ ଗୋଟେ ସେଲସିୟସ୍ ସ୍କେଲ୍। 2ଟା ସ୍କେଲ୍ ଅଛି, ବୁଝା ପଡ଼ୁଛି? ଫାରେନହାଇଟ୍ ସ୍କେଲ୍ ଆଉ ଗୋଟେ ସେଲସିୟସ୍। ସେଲସିୟସ୍ ସ୍କେଲ୍ କେଉଁଠୁ କେଉଁ ପର୍ଯ୍ୟନ୍ତ? 35ରୁ 42 ପର୍ଯ୍ୟନ୍ତ। ଆଚ୍ଛା, ଫାରେନହାଇଟ୍ ସ୍କେଲ୍, ଫାରେନହାଇଟ୍ ଦୁଇ ପ୍ରାନ୍ତରେ ମାପାଙ୍କ 94 ଡିଗ୍ରୀରୁ 108। ଆମ ଶରୀରର ସାଧାରଣ ତାପମାତ୍ରା ଯଦି 35ରୁ ଅଧିକ ହୁଏ, ତାହେଲେ ଆମେ କହିପାରିବା 94 ଡିଗ୍ରୀ ଫାରେନହାଇଟ୍ରୁ ଅଧିକ ଅଛି। ଯଦି 98.8 ବା 4ରୁ ଅଧିକ ହେଲା, ତାହେଲେ ଆମେ କହୁଛେ ତାକୁ ଜ୍ୱର ହେଇଛି। ବୁଝିଲା? ତାମାନେ 100 ଡିଗ୍ରୀ ଭିତରେ ଯଦି ରହିଛି, ତାହେଲେ ଆମେ ତାକୁ କହିବା ଜ୍ୱର ହେଇଛି ବୋଲି। ବୁଝା ପଡ଼ୁଛି? ତେଣୁ ଏ ଯେଉଁ ବଲ୍ବ ଅଂଶ ବା ଯେଉଁ ପତଳା ଅଂଶ, ସେଟା କେଉଁଥିରେ ତିଆରି ନା ପାରଦରେ ତିଆରି। ତାପମାନ ଯନ୍ତ୍ରର ଜନ୍ମ ଇତିହାସ। କେମିତି ତାପମାନ ଯନ୍ତ୍ର ତିଆରି ହେଲା? ଗାଲିଲିଓ ପ୍ରଥମେ ଆରମ୍ଭ କରିଥିଲେ 1592 ମସିହା। 1592 ଏଇଟା ଦେଇଛି, କେଉଁ କେଉଁ ବହିରେ 1593 ଦେଇଛି। 1593 ପ୍ରକୃତରେ ଠିକ୍ ଉତ୍ତର। ବିଶ୍ୱର ପ୍ରଥମ ତାପମାନ ଯନ୍ତ୍ର ଉଦ୍ଭାବନ କରାହେଇଥିଲା। ସେ ତିଆରି କରିଥିବା ତାପମାନ ଯନ୍ତ୍ର ଏକ କାଚ ନଳୀ, ତାହା ଏକ କାଚ ବଲ୍ବ ସହ ସଂଯୁକ୍ତ ହୋଇଥିଲା। କାଚ ନଳୀର ଗୋଟିଏ ପ୍ରାନ୍ତ ଖୋଲା ରହୁଥିଲା। ଏହାକୁ ପାଣିପୂର୍ଣ୍ଣ ଜାରରେ ବୁଡ଼ାଇ ନଳୀ ମଧ୍ୟରେ ଜଳ ପ୍ରବେଶ କରୁଥିଲେ। କାଚ ବଲ୍ବ ମଧ୍ୟରେ ଥିବା ବାୟୁର ଚାପ ଅନୁସାରେ ଏହି ଜଳ ତଳ ଉପରେ ହେଉଥିଲା। ସେତେବେଳେ କ'ଣ ହେଉଥିଲା ନା ଜଳ ଏପଟ ସେପଟ କରିକି ଆମେ ଜାଣିପାରୁଥିଲେ ତାପମାନ, ତାପମାତ୍ରା ଅଛି ନା ନାହିଁ। ଯଦି ଅଧିକ ତାପମାତ୍ରା ହେବ, ଜଳ ପ୍ରବାହିତ ହେବ ହେଲା। ତେଣୁ ଆମେ ଜାଣିପାରୁଥିଲେ ତାକୁ ଜ୍ୱର ଅଛି ବୋଲି। ତାପରେ କ'ଣ ହେଲା? କିଛି ରଙ୍ଗୀନ ଆଲକୋହଲ ବ୍ୟବହାର କରାହେଲା। ପରବର୍ତ୍ତୀ ସମୟରେ ଆଲକୋହଲ ବଦଳରେ ପାରଦ ବ୍ୟବହାର କରାହେଲା। ରଙ୍ଗୀନ ମଦ ବୁଝି, ଆଲକୋହଲ ମଦ ଯେଉଁଟା, ସେଗୁଡ଼ାକୁ ବ୍ୟବହାର କରାହେଲା। ଏବେ ଯେଉଁ ସାନିଟାଇଜର ୟୁଜ୍ କରୁଛେ, ସେ ବି ଆଲକୋହଲର, ଇଥାଇଲ୍ ଆଲକୋହଲ ସିଏ, ଯେଉଁଟା କିଛି ଇଫେକ୍ଟିଭ୍ ସେତେ ନାହିଁ, କିନ୍ତୁ ପିଇଦେଲେ ଆମେ ମରିଯିବା ହେଲା। ସେଇଭଳିଆ 1655 ମସିହାରେ ତିଆରି ହୋଇଥିଲା କ'ଣ ନା ତାପମାନ ଯନ୍ତ୍ରର ଯେଉଁ ଏବେ ବ୍ୟବହାର କରୁଛେ ଆମେ, ସେଇଟା 1655 ମସିହାରେ ନିର୍ମାଣ ହେଇଥିଲା। ବୁଝିଲା? 1593ରେ ସିଏ ପ୍ରଥମ ମାନେ ଯନ୍ତ୍ର ଆବିଷ୍କାର କରିଲେ, ତାପମାନ ଯନ୍ତ୍ର। ତାର 1655ରେ ଏବେ ଯେଉଁ ଡିଜିଟାଲ ଥର୍ମୋମିଟର ଆମେ ବ୍ୟବହାର କରୁଛେ ପାରଦ ଲଗେଇକି, ସେଇଟା ହେଲା। ବୁଝିଲା? ପ୍ରଥମେ ପାଣି, ତାପରେ କିଛି ଦିନ ପରେ କ'ଣ କରାହେଲା ନା 1655ରେ ରଙ୍ଗୀନ ଆଲକୋହଲ। ଆଲକୋହଲ ପରେ କ'ଣ ବ୍ୟବହାର କରାହେଲା ନା ପାରଦ ବ୍ୟବହାର କରାହେଲା, ଯିଏ ଅଳ୍ପ ତାପମାତ୍ରାରେ ତରଳିକି ସଠିକ୍ ତାପମାନ ଆମକୁ ଦର୍ଶାଇ ପାରିଲା। ହେଲା? ତାପମାନ ଯନ୍ତ୍ରରେ ପାରଦର ବ୍ୟବହାର। ପାରଦକୁ କାହିଁକି ତାପମାନ ଯନ୍ତ୍ରରେ ବ୍ୟବହାର କରାଗଲା? ଆଉ କେଉଁ ତରଳ ଧାତୁକୁ, ଆଉ କିଏ ତରଳ ଧାତୁ ଆକାରରେ ନାହିଁ, ଆଉ ସିଏ ଅତି ଅଳ୍ପ ତାପମାତ୍ରା ପାଇଲେ ପ୍ରସାରିତ ହେଉଛି। ଏଇ ଗୁଣ ଆଉ କାହା ପାଖରେ ନାହିଁ। ଆସ ପଢ଼ିବା କ'ଣ କ'ଣ ବିଶେଷ ଗୁଣ ଅଛି। ପାରଦ ଏକ ଧାତୁ ହେଲେ ମଧ୍ୟ ତରଳ ପଦାର୍ଥ ହୋଇଥିବାରୁ ସେ କୌଣସି କାଚ ନଳୀରେ ଲାଗି ରହିବ ନାହିଁ, ଆଉ ସେ ଅଳ୍ପ ତାପମାତ୍ରା ପାଇଲେ ପ୍ରସାରିତ ହେବ। ଏହା ଏକ ଅସ୍ୱଚ୍ଛ ଓ ଉଜ୍ଜଳ ତରଳ ପଦାର୍ଥ ହୋଇଥିବାରୁ ତାପମାନ ଯନ୍ତ୍ରର କାଚ ମଧ୍ୟ ଦେଇ ସହଜରେ ଚିକ୍ ଚିକ୍ ହୋଇ ଦେଖାଯାଏ। ଅତି ସହଜରେ ଚିକ୍ ଚିକ୍ ହେଇକି ଦେଖାଯିବ କାଚ ନଳୀ ମଧ୍ୟରେ। ଏହା କାଚ ନଳୀରେ ଲାଗିଯାଏ ନାହିଁ। ଚତୁର୍ଥ ପଏଣ୍ଟ କ'ଣ? ଅନ୍ୟ ତରଳ ପଦାର୍ଥ ତୁଳନାରେ ଅତି କମ୍ ତାପମାତ୍ରା ବୃଦ୍ଧିରେ ଏହା ଅଧିକ ପ୍ରସାରିତ ହୋଇଥାଏ ଏବଂ ଅନ୍ୟ ତରଳ ପଦାର୍ଥ ଅନୁସାରେ ଏହାର ଗଳନାଙ୍କ ଖୁବ୍ କମ୍। ଉପରେ ବର୍ଣ୍ଣିତ ମଧ୍ୟ ଧର୍ମ ଯୋଗୁଁ ନିର୍ଦ୍ଧାରିତ ପଦାର୍ଥର ତାପମାତ୍ରା ନିର୍ଣ୍ଣୟ କରିବା ପାଇଁ ସହଜ ହୋଇଥାଏ। ଏହାର ସ୍ଫୁଟନାଙ୍କ 357 ଡିଗ୍ରୀ ସି, ଆଉ ଏହାର ହିମାଙ୍କ କ'ଣ -39 ଡିଗ୍ରୀ ସେଲସିୟସ୍ ହୋଇଥିବାରୁ ଏହାକୁ ନେଇ ଗଠିତ ତାପମାନ ଯନ୍ତ୍ରର ପାରସ ଯଥେଷ୍ଟ ଅଧିକ ହୋଇଥାଏ। ପାରସ ମାନେ କ'ଣ? ତାକୁ ଯେଉଁ ନିର୍ଣ୍ଣୟ କରିବାର ରେଞ୍ଜ ଗୋଟେ ଏତିକିରୁ ଏତିକି ରେଞ୍ଜ ଭିତରେ ରହିବ, ବୁଝି, ଯଥେଷ୍ଟ ଅଧିକ, ମାନେ 100 ଡିଗ୍ରୀ ପର୍ଯ୍ୟନ୍ତ ଆମେ ପାଖାପାଖି ମାପିପାରିବା। ଆଚ୍ଛା, ପାରଦକୁ ନେଇକି ଆମେ ଆଉ କେତେ ଯାଏଁ ମାପିପାରିବା ଦେଖିବ। ଯେତେବେଳେ ଆଗକୁ ପଢ଼ିବା ଆମେ ପରୀକ୍ଷାଗାର ଥର୍ମୋମିଟର, ସେଠି ପାରସ ଅଧିକ କରାଯାଇପାରୁଛି, ବୁଝି। ପରୀକ୍ଷାଗାରରେ ଥର୍ମୋମିଟରରେ କ'ଣ ଅଧିକା ରହିଛି ଦେଖ। ଏଇଠି ଥିଲା 34ରୁ ମାନେ ପାଖାପାଖି କେତେ, ସେ 100 ଡିଗ୍ରୀ ଭିତରେ ହିଁ ସେଲସିୟସ୍ ଆମେ ଦେଖିପାରୁଥିଲେ। ଏଇଠି କ'ଣ ହେବ ନା 110 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ, ମାନେ 100 ଡିଗ୍ରୀ ଫାରେନହାଇଟ୍ ପର୍ଯ୍ୟନ୍ତ ସେଠି ଜାଣୁଥିଲେ, ମାନେ 34ରୁ ପାଖାପାଖି 38 କି 40 ଯାଏଁ, 42 ଯାଏଁ ହାଇଏଷ୍ଟ ଅଛି ପାଠ୍ୟାଙ୍କ। କିନ୍ତୁ ଏଇଠି କ'ଣ ଅଛି? 110 ଡିଗ୍ରୀ ସେଲସିୟସ୍ ବା -10 ଡିଗ୍ରୀ ସେଲସିୟସ୍। 110 ଡିଗ୍ରୀରୁ -10 ଡିଗ୍ରୀ ଦେଖ, ଏପଟେ -10 ଡିଗ୍ରୀ ଆଉ ସେପଟେ 110 ଡିଗ୍ରୀ ପର୍ଯ୍ୟନ୍ତ, ଏଇ ରେଞ୍ଜରେ ମାନେ ପରାସ ଅଧିକ ଥିବାରୁ ତାକୁ ଆମେ ଯେତେ ଡିଗ୍ରୀ ବଢ଼େଇ ମଧ୍ୟ ପରୀକ୍ଷାଗାରର ଥର୍ମୋମିଟର ପ୍ରସ୍ତୁତ କରିପାରିବା। ତାପମାନ ଯନ୍ତ୍ରର ପରାସ ଅଧିକ କାହିଁକି ନା ପାରଦ ସେଠି ବ୍ୟବହାର ହେଇଛି, ତେଣୁ ତାର ରେଞ୍ଜକୁ ଆମେ ଯେତେ ବଢ଼େଇଲେ ମଧ୍ୟ କୌଣସି ପ୍ରଭାବ ପଡ଼େ ନାହିଁ। ଅନ୍ୟ ଧାତୁ ବ୍ୟବହାର କଲେ ତାହା ଅତି ଶୀଘ୍ର ନଷ୍ଟ ହୋଇଯାଇପାରେ। ବୁଝୁଛି? ୟାର ମଧ୍ୟ ଡିଗ୍ରୀ ସେଲସିୟସ୍ ସ୍କେଲ୍ ଗୋଟେ ଆଉ ଡିଗ୍ରୀ ଫାରେନହାଇଟ୍ ସ୍କେଲ୍ ଗୋଟେ। ବୁଝା ପଡ଼ୁଛି ପିଲେ?